फ्रिज रे साप पुणी 6 फुट लंबर एभळी एक दृश्य देखिबा को मिलिछि भुवनेश्वर शैलश्री बिहार अंचल रो गंगाधर मिश्रंक घरे जहाकु देखि भयभीत होई जायथिले पूरा परिवार साप को देखिबा परे गंगाधर स्नेक हेल्पलाइन सदस्य को फोन करथिले खबर पाई गंगाधरक घरे पहुचिथिले स्नेक हेल्पलाइन रो सदस्य तापर आरंभ होइथिला फ्रिज रो साप को बाहर करबा को प्रयास देखंतु किबळी भाबरे फ्रिज रो साप को बाहर करबा को चालीछि कसरत सेसरे फ्रिज रे पसिथबा ढमणा को बाहर करा जायछि फ्रिज रा कंप्रेसर पाखरे सापटी रहितला मुसा शिकार करबा को जाई सापटी कंप्रेसर भितरे रहितबा कुहा जाउछि सापटी को उद्धार करबा परे जंगल रे छाडी दिया जायछि एने आसंतु अधिक आलोचना करिबा कारण ए जो घटना सामना को आसीछि ताकु नै भयभीत बि अछन्ति परिवार वर्ग अन्य कहा अंचल रे बे घटना घटी पारे अधिक आलोचना पई आज हम सहित न्यूज रूम रे उपस्थित अछन्ति वर्तमान श्रीयुक्त शुभेंदु मल्लिक संपादक स्नेक हेल्पलाइन श्रीयुक्त मल्लिक आपन को स्वागत करिया पई चाहिबी केमतिया थिला पूरा रेस्क्यू ऑपरेशन प्रथमे ता जानिया पई चाहिबी नमस्कार जे काली पका पके से 9:30 बेलकु फोन करले सलेसी बेरु से जो गंगाधर बाबू आम फ्रिज तले गोटे सेपटे बस जाइए तो आम से निकटवर्ती जो आम भलेंटर पूर्णचंद्र दास से जाए पहुँचे देख ला बेलू फ्रिज तले साप ना क्या मतलब डाकिले साप तो कहीं ना फ्रिज तले ना क्या आम समस्त जगह पूरा मरचु सी कड़े जाए आपत देखु तापर बुले देख ला पचपट आग तार लाइन टाक कटाला अफ करके बुले देख ला जो फांकाटा था तार जो कंप्रेसर एरिया गोटे बड़ सेपटे पशी ढमणा साप देखिले धीरे कि लांगुड़ को धरिकी बाहर कला बेलू सी गुड़े गला जो तार कयल गुड़ा था आग पशे कयल गुड़ा था गुड़े गला मैंने ना तर भिड़ी होती भिड़ला दामी क्या फ्रिज गोटे से नष्ट हो पारे कौन भांगी भांगी गले आउ जोर भिड़ले सापर मत किसी क्षति हो पारे देह कौट खंडिया पारे तेणुक सी बस धरिकी बसले मत से फोन कले कौन कर भाविली आउ का पठेबि एत बड़े से जो गृहकर्ता जे गंगाधर बाबू सी मतलब भिड कर पठेले जे पूर्ण आम भलेंटर धरिकी बस लांगुड़ धरिकी मत गोटे लाइव भिजुआल से पठेले ह्वाट्सअप्रे देख ला मुझे लोक पटे मुझे गोटे थी देखते कॉकरोच जो अश्रप मार स्प्रे से अश्रप मार स्प्रे थी स्प्रे करते बहुत बाहर जब जाऊ से आने गोटे कॉकरोच स्प्रे दे हिट स्प्रे धीरे धीरे स्प्रे कला से भितर को जो धूआटा तरह पशिला सफोकेशन लगे सापट को सी धीरे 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 पचुक फेरला धीरे धीरे हल्ले कि सापट को बाहर आसला ता पूर्वर कि खड़िका धरी केंची कौन कौन कर बिल्कुल साप बाहर ना जो स्प्रे कले जो हिट स्प्रे स्प्रे कले अश्रप मार स्प्रे से धीरे धीरे बाहर आसला तेणु ये गोटे आश्चर्यजनक कथ से भारी व्यस्त होगा फ्रिज तले साप पशिला गत सप्ताह आम गोटे साउंड बक्स भितर साप नाग साप धरते केत एसी भितर साप बाहर तो ये गोटे बड़ समस्या माने अर्बनाइजेशन आमे जेंती श्रीयुक्त मल्लिक एटा कोन पई हेई थाई पारे जो विशेष भाबरे आमे जदि गंगाधर बाबू को घर कथा आलोचना करबा फ्रिज पाखरे कोन पई देखंतु सापटे घरे पछि गोटे समान कारण जोटा कि बेंगो किमा मूसा ताकू खया कि हम घरे पछताए तो तार द्वारा पतरे मूसा कोन कर दौड़ी पछला तापर मन कर से पछला फ्रिज तले तापर माने भबते ते जगे थिबे आउ को घरे न पसु फ्रिज तले पछला परे एपर सब देहला भीतर बाट किछ फ्रिज तले तो रहिला पूरा मैं स्टील बोर्ड रहा पाट नहीं टिके जावापर से गोटे फांका जगह पाई सामना पटे कवाट बंद गोटे बड़े फांका जगह कंप्रेसर पाखे गोटे बढ़िया फांका जगह तादर पशिगला तेनालीटा कि घर पशिच्छे जोटा से आप जो कथा कहते हैं निश्चित भाव आदर को मूसा कि बेंग बेंग थी तो बेंग से मिल था बेंग तो ना तेना मूसा हम तो दौड़ी पड़े आ लोक देखिए सापटी जापी रही जाइए तेनालीरें मूसा खाया से घर पशिला ठीक अच्छे जदि साप घरे बाहर कारण बर्षा दिन आसला एवं स्वाभाविक भाव में बहुत लोगों घर एवं साप पशि पारती जो सब अंचल सतसंतिया रही केमती किसी स्पेसीफिक अंचल रही जो अंचल साप पशिवार बेस आशंका रही कहे दर्शक देखुं केमी घर विशेष भाव में साप अधिक पशंट निश्चय आज्ञा मैंने सापटी कौ जगह रार खाद्य जो रार खाद्य मैंने बेंग मस जो जगह रे रहा सुविधा थी जगह थी र आउ जो कहे कौ जगह बेस बाहर साप हाँ ते तलिया अंचल जो गुड़ा मैंने जो पा बुड़ ए बर्षा आरंभ होगा बर्षा आरंभ होगा साप मानक गात भेतर पा पशिव से शुखिला जगह खोजिक उपरको जब चेस्टा करेंगे और आम जो रोचे आम घर सब मटी उपर लेवल करे पा न पशापाई कि तो से जगह साप मैंने आम गच गोटे सुरक्षा देखा पशि जाती आउ गोटे कथा एवं पुणी समस्या ना ये एरेबड़ सापटा बोली नजर पड़ा समस्त यापर कौन बाहर ना छोट छोट साप सब बाहर नाग साप मैंने अंडा देते आगे आप भिजुआल देखुले तो बहुत जगह साप अंडा देखते से फुटा आरंभ होनी
ଆଉ 15-20 ଦିନ ମାସେ ଭିତରେ ବର୍ଷା ଦିନ ଆରମ୍ଭ ହେଲା ମାନେ ସେଗୁଡ଼ା ମଧ୍ୟ ଫୁଟି ଯାଆନ୍ତି। ଏଇ ଟାଇମ୍ରେ ବେଙ୍ଗମାନଙ୍କର ଛୁଆ ହେଇଥାଏ, ତାଙ୍କୁ ଖାଇବା ପାଇଁ ସାପମାନଙ୍କର ଛୁଆ ଭଗବାନ ସେମିତି ସୃଷ୍ଟି କରିଛନ୍ତି, ଫୁଡ୍ ଚେନ୍ ତାଙ୍କର। ତ ବର୍ତ୍ତମାନ ଏଇ ଯେଉଁ ସମସ୍ୟାଟା ଆପଣ ଘରେ ପଶିବା ବା ଘରେ କେଉଁଠୁ ଏଇ ଜିନିଷ ଭିତରେ ପଶିବା, ସେଇଟା ଆଉ ଅତି ବେଶୀରେ 20-25 ଦିନ ଭିତରେ ବେଶୀ ବଢ଼ିବାର ଲାଗିବ। କାରଣ ଜୋରେ ମୌସୁମୀ ବାୟୁ ପୁରା ମୌସୁମୀ ଯୋଗୁଁ ବର୍ଷା ଫୁଲ୍ ହେଇଯିବ, ଗାତିରେ ପାଣି ପଶିଗଲା, ସାପମାନଙ୍କର ଛୁଆ ବାହାରି ଆସିଲେ ଅଣ୍ଡାରୁ, ତେଣୁ ଏଇ ସମସ୍ୟାଟା ଆଗକୁ ବଢ଼ିବାର ଅଛି। ବିଗତ ମାନେ ଆସନ୍ତା 2-3 ମାସ ପାଇଁ ଏଇ ସମସ୍ୟାଟା ବଢ଼ିବ। ଏଇଟା ନିହାତି ସମସ୍ୟା ବଢିବ କହୁଛନ୍ତି, କିନ୍ତୁ ସମାଧାନ କଥା ପ୍ରତିକାର କଥା ଏଠି ଟିକେ ଚିନ୍ତା କରିବା। ଆମେ ଦେଖୁଛନ୍ତି ଯେ ଯେଭଳି ଭାବରେ ଏସି ଗୁଡ଼ିକରେ ବାହାରୁଛି, ଆପଣ ଯୋଉ କଥା କହୁଥିଲେ ଏସିରେ ବାହାରୁଛି, ବର୍ତ୍ତମାନ ଫ୍ରିଜ୍ରେ ଦେଖିବାକୁ ମିଳୁଛି, ଏହି ସମୟରେ କ'ଣ କରିବେ ଯଦି ଲୋକଙ୍କ ଘରେ ସାପ ଆସୁଛି, କେମିତି ସାବଧାନତା ସେମାନେ ଅବଲମ୍ବନ କରିବେ ବୋଲି ଆପଣଙ୍କର ପରାମର୍ଶ ରହିବ ତାଙ୍କୁ? ଦେଖନ୍ତୁ ଏଠି ପଶିଗଲା ପରେ ତ ବେଶୀ କିଛି ଲୋକଙ୍କର କରିବାର ନାହିଁ, କାରଣ ସେମାନେ ଆମକୁ ଡାକୁଛନ୍ତି, ଯେଉଁ ଜାଗାରେ ସ୍ନେକ୍ ହେଲ୍ପଲାଇନ୍ର ଭଲଣ୍ଟିୟର୍ ଅଛନ୍ତି ସେ କାମଟି ହେଇଯାଉଛି। କିନ୍ତୁ ଆମର କାମ ଯେଉଁଠି ଆମେ ନାହୁଁ ବା ମନେକର ଆମେ ବିଲକୁଲ ନାହୁଁ, ଆମେ କେମିତି ପ୍ରିଭେଣ୍ଟ କରିବା ସାପମାନଙ୍କୁ, ଏମିତି କ'ଣ କରିବା ଯାହାଫଳରେ ସେମାନେ ଆମ ଘରେ ପଶିବେନି, ତାଙ୍କର ଫୁଡ଼୍ ଚେନ୍କୁ ନଷ୍ଟ କରିବା। ଆମ ଘରେ ବେଙ୍ଗ ମୂଷା ଦେଖନ୍ତୁ ଯେଉଁ ସାପଟି ପଶିଛି, ସେ ତ ପଶିବାକୁ ତ ବାଟ ଅଛି ନା, ସେ କେଉଁପଟେ ପଶିଲା, ସେ କବାଟ ତଳେ ପଶିଲା କି ଝରକା ପଟେ ପଶିଲା, ତ ସେ ସାପଟି ଖୋଲା ଥିଲା କବାଟ ତଳେ ପଶିଯାଇଥିବ, ତେଣୁ କବାଟ ଆଉ ଚଟାଣ ତା ଭିତରେ ଯେଉଁ ଗ୍ୟାପ୍ ଅଛି ଆମେ ତାକୁ ମିନିମମ୍ ରଖିବା, ବହୁତ କମ୍ ରଖିବା। ଯଦି ଯାହାର ଫାଙ୍କ ଅଧିକା ରହିଯାଇଛି, ସେ ଆମର କଳା କଳା ମାଟେରିଆଲ ମିଳୁଛି ହାର୍ଡୱେୟାର ଦୋକାନରେ, ତାକୁ ଆଣି ବନ୍ଦ କରିଦେଲେ ସେଟା ବନ୍ଦ ହେଇଯିବ। ଝରକା ପାଖରେ ଯଦି ଫୁଲ ଗଛ କି କ'ଣ କୁଣ୍ଡ ରଖିଲେ ଝରକାରେ ଚଢ଼ିକି ସେପଟେ ବସିଯାଇପାରେ, ଏତେ ବଡ଼ ସାପ ତ ସେମିତି 2.5 ଫୁଟ ଝରକା ଆରାମସେ ଚଢ଼ିଯିବ, ସେପଟେ ଗଛ ଡାଳ କିଛି ରଖିବାନି। ଝରକାରେ ଯେଉଁମାନେ ଜାଲି ରଖୁଛନ୍ତି ସେମାନେ ମଶା ସାଙ୍ଗରେ ଏହାର ଆଦୁମନ୍ତ ରଖିବା ପାଇବେ, ଏହି ସେପଟେ ଏଥିରେ ପଶିଲା କି ଏସିରେ ପଶିଲା। ଆମେ ବହୁତ ସମୟ ଦେଖିବା ଯେଉଁମାନେ ଚାଳ ଘରେବା ଆଦେଶ ରହିଲେ ସେ ଉପରେ ସାପଟେ ଚାଲିବାର ବହୁତ ନଜିର ଅଛି, ସେ ଶୋଇଲା ବେଳକୁ ମଶାରୀ ଟାଣି ଶୁଅନ୍ତୁ, ମଶାରୀ ଟାଣିଲେ ଉପରୁ ଯେଉଁ ସାପଟି ପଡ଼ିବ ଆମେ ସେଥିରୁ ବଞ୍ଚିଯିବା। ତାପରେ ବେଙ୍ଗ ମୂଷାକୁ ବେଙ୍ଗକୁ ଆମର ବହୁତ ସମୟରେ ଅବହେଳା ବସତ ସେ ରୋଷେଇ ଘରେ ଜୋତା ଷ୍ଟାଣ୍ଡ ତଳେ ସେ ଗ୍ୟାସ୍ ତଳେ ସେ ଜାଗାରେ ମଧ୍ୟ ସାପ ମାନେ ମାନେ ବେଙ୍ଗ ମୂଷା ରହିଯାଆନ୍ତି, ମୂଷା ତଳେ ବେଙ୍ଗ ରହିଯାଆନ୍ତି, ତାଙ୍କୁ ଖାଇବା ପାଇଁ ସାପ ପଶି ଆସେ। ଆମ ରୋଷେଇ ଘରେ ବେସିନ୍ ତଳେ ଜାଲି ଆମେ ବହୁତ ସମୟରେ ଢିଲା ଥାଏ, ଜାଲି ଯଦି ବନ୍ଦ ହେଇଗଲା ଆମେ ତାକୁ ପୁରା ଜାଲିଟା କାଢ଼ି ଦିଅନ୍ତି, ସମସ୍ତେ ଇଟା ଗୋଟେ ଥୋଇକି ବ୍ୟବହାର କରିଥାନ୍ତି। ସେ ପଛପଟ ସାଇଡ଼ରୁ ଡ୍ରେନ୍ ପଟେ ସେ ଆସି ପଶିପାରିବ, ବାଥରୁମ୍ ପଟେ ମଧ୍ୟ ଆଜିକାଲି କମଟ ଯେଉଁ ୟୁଜ୍ କରୁଛନ୍ତି ସେଇଟା ପ୍ଲାଷ୍ଟିକ ପ୍ଲାଷ୍ଟିକ ପାଇପ୍ ସବୁ ବଢ଼ିଆ ଜାଗା, ସେପଟେ ଆସି ମଧ୍ୟ ଏପଟେ ବାହାରି ପାରିବ। ଆମକୁ ପସିବଲ୍ ଏଣ୍ଟ୍ରି ସାପଟି କେଉଁ ପଟେ ଜାଗାରେ ପଶିବ ଆମ ଘର ଭିତରକୁ, ସେଇ ଜାଗା ଗୁଡ଼ିକ ଯଦି ଆମେ ସୁରକ୍ଷିତ ରଖିଦେବା ତାହେଲେ ଆମେ ଆମ ଘରଟାକୁ ସୁରକ୍ଷିତ ରଖିପାରିବା। ତଳ ଘରେ ହିଁ ଅଧିକ ବୋଧହୁଏ ସାପ ବାହାରୁଛି, ଆଶଙ୍କା ନେଇ ଆଗକୁ ମଧ୍ୟ ଆଲୋଚନା କରିବା ଶ୍ରୀଯୁକ୍ତ ମଲ୍ଲିକ, କିନ୍ତୁ ଏଇଠି ଟିକେ ଅଟକିବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ଦେବୀ ପ୍ରସାଦ ମିଶ୍ର, ଘରର ଜଣେ ସଦସ୍ୟ ଯାହାଙ୍କ ଘରେ ଗତକାଲି ସାପ ବାହାରିଥିଲା, ଆସନ୍ତୁ ତାଙ୍କ ସହିତ କଥା ହେବା। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ପ୍ରଥମେ କ'ଣ ଦେଖିଲେ ଆପଣ ବା ଆପଣଙ୍କର ପରିବାର ବର୍ଗ? କାଲି ଇଭିନିଂରେ ରାଉଣ୍ଡ 7:15 ବେଳକୁ ଘରେ ମୋର ବୋଉ ଆଉ ଭାଣିଜୀ ଥିଲେ, ସେତେବେଳେ ଗୋଟେ ସାପ ଆମ ଘର ଭିତରକୁ ପଶି ଆସିଥିଲା। ସେଟା ସେମାନେ ଦେଖିଲା ପରେ ଆମେ ଫୋନ୍ କରିଥିଲୁ ସ୍ନେକ୍ ହେଲ୍ପଲାଇନ୍କୁ, ସେମାନେ ଆମକୁ ଗୋଟେ ନମ୍ବର ଦେଇଥିଲେ କଣ୍ଟାକ୍ଟ କରିବା ପାଇଁ। ତ ସେ କନ୍ସର୍ନ ପର୍ସନ୍ ତାଙ୍କ ଘର ହେଲା କଳାରାଙ୍ଗ, ଫୋନ୍ କଲା ପରେ ସିଏ ଆସିଲେ, ସେ ସାପଟାକୁ ରେସ୍କ୍ୟୁ କରିକି ନେଇଗଲେ। ସିଏ ସାପଟାକୁ କିଏ ପ୍ରଥମେ ଦେଖିଲା, କେମିତି ଭାବରେ ଜଣା ପଡିଲା କୋଉଠି ପ୍ରଥମେ ସାପଟା ଥିଲା? ସେଟା ସେ ସାପଟା ଘରକୁ ପଶିଲା ପରେ ଆମର ବୋଉ ଆଉ ମୋ ଭାଣିଜୀ ଥିଲେ, ତ ସେମାନେ ଦେଖିଛନ୍ତି। ତା ସହିତ ଆମର ସେ ଗୋଟେ ଛୋଟ ବିଲେଇ ଅଛି, ସିଏ ବି ଦେଖିକି ଆମକୁ ଟିକେ ସତର୍କ କରେଇ ଦେଇଥିଲା। କେତେ ସମୟ ଲାଗିଲା ଏ ରେସ୍କ୍ୟୁ ଅପରେସନ, କେମିତି କ'ଣ ଉଦ୍ଧାର କରାଗଲା ଆପଣ ଦେଖିଛନ୍ତି ନିଜେ? ହଁ, ମୁଁ ସେ ତାପରେ ଘରେ ଆସିକି ପହଞ୍ଚିଲି, ସେଟା ସିଏ ପ୍ରାୟ 7:20 ସିଏ ରେସ୍କ୍ୟୁ ହଉ ହଉ ପାଖାପାଖି 9 ବାଜିଯାଇଥିଲା ରାତିର। କଣ କାରଣ ଥାଇପାରେ, କେମିତି ଭାବରେ ସାପଟା ପଶିଲା, ମାନେ କବାଟ ବାଟେ ପଶିଲା, ଝରକା ବାଟେ ପଶିଲା, କଣ ଆପଣ କହିବା ପାଇଁ ଚାହିଁବେ? ଏବଂ ଘରେ ମୂଷା ବେଙ୍ଗ ଏମିତି କିଛି ଅଛନ୍ତି? ତଳ ଘରେ ଆପଣ ରହୁଛନ୍ତି କି? ନାଇଁ, ତଳ ଘରେ ତ ଆମର ସେଇଟା, କିନ୍ତୁ ମୂଷା ବେଙ୍ଗ ନୁହଁ, ସେ ଜେନେରାଲି ସାପ ସେ ମାନେ ଆମର ଡ୍ରଇଂ ରୁମ୍ ପଟେ ସେ ଗେଟ୍ ଦେଇକି ଆସିଛି। ଆଗରୁ କେବେ ବାହାରିଥିଲା? ନାଇଁ, ଆଗରୁ କେବେ ବାହାରିନି। ଆପଣଙ୍କ ପ୍ରତିକ୍ରିୟା ପାଇଁ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆମ ସହିତ ଥିଲେ। ଘର ମାଲିକଙ୍କର ପୁଅ ବା ଘରର ସଦସ୍ୟ ଥିଲେ ଆମ ସହିତ ଦେବୀ ପ୍ରସାଦ ମିଶ୍ର, ଯିଏକି ତାଙ୍କର ପ୍ରତିକ୍ରିୟା ରଖୁଥିଲେ କେମିତି ଭାବରେ ସାପ ପଶିଲା ଏବଂ କ'ଣ ଥିଲା ରେସ୍କ୍ୟୁ ଅପରେସନ ସେ ସମ୍ପର୍କରେ। ଆସନ୍ତୁ ପୁଣି ଥରେ ଫେରିଯିବା ନ୍ୟୁଜ୍ ରୁମ୍କୁ, ସେଠାରେ ଅଛନ୍ତି ସ୍ନେକ୍ ହେଲ୍ପଲାଇନ୍ର ସମ୍ପାଦକ ଶୁଭେନ୍ଦୁ ମଲ୍ଲିକ ଆମ ସହିତ। ଶୁଭେନ୍ଦୁ ବାବୁ, ଏକଥା ତ ଆପଣ କହୁଛନ୍ତି ଯେ ଅନେକ ଗୁଡ଼ାଏ ଆଶଙ୍କା ଥାଇପାରେ, ଅନେକ ଗୁଡ଼ାଏ କାରଣ ଥାଇପାରେ ଯେଉଁଥିପାଇଁ କି ସାପ ପହଞ୍ଚିବ ଘରେ ଏବଂ ଯେଉଁଥିପାଇଁ କି ସତର୍କତା ଅବଲମ୍ବନ କରାଯିବା, ଏହି ସତର୍କତା ଭିତରେ ଏଇଠି ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି, କ'ଣ କରିବା ଅନୁଚିତ, କ'ଣ କଲେ ସାପ ଅଧିକ ଆଗ୍ରେସିଭ ହେଇଯାଇଥାଏ? ଦେଖନ୍ତୁ, ଆଗ୍ରେସିଭ ମାନେ ମାନେ ନିଜେ କିଛି କରିବାକୁ ଚେଷ୍ଟା କଲେ, ମାନେ ଯେଉଁ ଲୋକ ଜାଣିନଥିବ ଆମେ ବାଡ଼ି ଧରି କେଞ୍ଚିବା
କି ତା ବହୁତ ସମୟ ଆମେ ଦେଖିଛୁ ଆପଣ ମାନେ ଆଶ୍ଚର୍ଯ୍ୟ ହେବେ ଗୋଟେ ଜାଗାରେ ଆମର ୟୁନିଟ୍ ଟିଭିରେ ଗୋଟେ ଜାଗାରେ ଘରେ ବସିଲି ସାପ ପାଇଁ ଭିତରେ ମୁଁ ଯେତେ ଶୀଘ୍ର ବସିଲି ତାଠୁ ମାନେ ଦ୍ରୁତ ଗତି ତାର ତିନିଟା ବଲ୍ ସ୍ପିଡ଼ରେ ମୁଁ ବାହାରି ପଳାଇ ଆସିଲି କାରଣ ସେମାନେ ଲଙ୍କା ଧୂଆଁ ଦେଇଥିଲେ ମାନେ ମୋ ଜୀବନରେ ଏମିତି କେବେ ଦେଖିନଥିଲି ମୁଁ ମାନେ ଲଙ୍କା ଧୂଆଁ ଦେଇ ସେ ଘରେ ବି ପଶିଲାନି ସାପକୁ ଧରିବା ପାଇଁ ମୁଁ କହିଲି ତାଙ୍କ ସାପକୁ ଧରିନି ମୁଁ ତ ନିଜେ ମରିଯିବି ସେ ଲଙ୍କା ଧୂଆଁରେ ତ ଏମିତି ଭୁଲ କାମ ଲୋକମାନେ କରନ୍ତି କି ଗୋଟେ ଗୋବରକୁ ପୋଡ଼ିକି ଧୂଆଁ ଦେଇଥାନ୍ତି କି ଲଙ୍କା ଧୂଆଁ କି ହଳଦୀ ଗୁଣ୍ଡ ଧୂଆଁ କରିଥାନ୍ତି ଏସବୁ ଦରକାର ନାହିଁ ହଳଦୀ ପାଣି ପକାନ୍ତି ସାପ କ'ଣ ଷଣ୍ଢ ହେଇଗଲା ତାପରେ ପାଣି ପକାଇଦେଲେ ସେ ଦୋକାନ ଆଗରୁ ପଳେଇବ ସେଗୁଡ଼ା ମତଲବ କିଛି ନାହିଁ ବରଂ ପାଣି ପକାଇଲେ କ'ଣ ଅସୁବିଧା ହେବ ଯେଉଁ ଲୋକଟି ଧରିବାକୁ ଯିବ ତା ହାତ ସ୍ଲିପ୍ କରିବ ହଳଦୀ ଲାଗିଲେ ଆହୁରି ସ୍ଲିପ୍ କରିବ ତ ଆମର ଭକ୍ତି ଭାବନା ଧର୍ମ ଭାବନା ଆଉ ଏଇଟା ପ୍ରାକ୍ଟିକାଲ ଏଇଟା କେବେ ତାର କିଛି ମ୍ୟାଚ୍ କେବେ ନଥାଏ ତେଣୁକରି ସୁବିଧାରେ ସାପଟି ଯଦି ଅଛି ଭୁବନେଶ୍ୱରରେ ତ ବହୁତ ସୁବିଧା ଅଧଘଣ୍ଟା 40 ମିନିଟ୍ରେ କାମ ହୋଇଯିବ ଯେଉଁଠି ନାହାନ୍ତି ମଧ୍ୟ ଆମେ ସାପଟିକୁ ଡିଷ୍ଟର୍ବ କରିବାନି ଦେଖନ୍ତୁ ସପୋଜ୍ କିଏ ଭିଡ଼ିଥାନ୍ତେ କାଲି ଭିତରେ କେତେ ଭିଡ଼ାଭିଡ଼ି ଚେଷ୍ଟା କରିଥିଲେ ଆମେ ଜୋର ଭିଡ଼ିଥିଲେ ଆଇଦର ତାଙ୍କ ଫ୍ରିଜ୍ରେ ତାର ୱେୟାରିଂ ସିଏ କରିଥାନ୍ତା ନହେଲେ ସାପଟି ଖଣ୍ଡିଆ ହୋଇଥାନ୍ତା ତେଣୁକରି ସାପଟି ରାଗିବ ହିଁ ରାଗିବ ଆମେ ସାପଟିକୁ କଷ୍ଟ ଦେବା ସାପଟି ଆଗ୍ରେସନ ହେଲା ଏଇଟା ଢାମଣା ସାପ ଠିକ୍ ଅଛି ମନେକର ଗୋଟେ ବିଶୋଧର ସାପଟି ହେଇଥିଲା ସେମିତି ଆମର ଯେଉଁ ଏସି ଭିତରେ ପଶିଲା ନାଗସାପ ପଶିଥିଲା ତେଣୁକରି ଯେଉଁଟାକୁ ଆମେ ବାଟଟା ବନ୍ଧିଛେ ନା କହୁଛନ୍ତି ମୂଷା ପାଇଁ ନାହାନ୍ତି ବୋଲି କି ଯେମିତି ହେଲେ ଥିବ କାହିଁକିନା ନହେଲେ ସାପଟି ପଶିବାର କିଛି କାରଣ ନାହିଁ ଆମ ଘର ଭିତରେ ହଁ ତାଙ୍କ ଗେଟ୍ ପଟେ ପଶିଗଲା ତ ପଶିଗଲା ତେଣୁ ସେମାନେ ଟିକିଏ ସେଟାକୁ ଦେଖିବେ କେମିତି ନ ପଶିବ ବାଟଟାକୁ ଘର ଦ୍ୱାରା ସଫା ରଖିବେ ଏବେ ବର୍ଷା ବଢ଼ିଲାଣି ସବୁଆଡ଼େ ଘାସର ହାଇଟ୍ ବଢ଼ିଗଲା ତେଣୁ ଏବେ ଥରେ ଗଛ କାଟିଦେବା ଏବେ ଗଛ ନ କାଟିଲେ କ'ଣ ହେବ ନା ମ୍ୟାଡ଼ାମ୍ ଯେ କାହା ବାଟରେ ମନେକର ଅଣ୍ଡା ଦେଇଛି ଠିକ୍ ଅଛି ବଡ଼ ସାପଟା ଆଖିରେ ପଡ଼ିଲା ଦେଖାହେଇଗଲା ଧରାହେଇଗଲା ଏବେ କାହା ବାଟରେ ଅଣ୍ଡା କେଉଁଠି ଦେଇଥିବ ତାଙ୍କର 15-20 ଛୁଆ ଫୁଟିବ ସବୁ ଗୋଟେ ଫୁଟ ଭିତରେ ଛୋଟ ଛୋଟ ଛୁଆ ସବୁ ବାହାରିବେ ଯେଉଁଠି ବାହାରିବେ ଏକାଥରେ 15-20-30 ଏମିତି ସବୁ ଛୁଆ ବାହାରିବେ ଯେଉଁଟାକି ବେଶୀ ସମସ୍ୟା ସୃଷ୍ଟି କରିବ ତେଣୁକରି ଆମେ ଏହି ମୌକାରେ ଥରେ ଘର ବାଡ଼ି ପୁରା ଭଲ ଭାବରେ ସଫା କରିଦେବା ଦରକାର ତା ସହିତ ଯଦି ପାଖରେ ଅଣ୍ଡା ଥାଏ ସେମାନେ ଯଦି ତାକୁ ଅଣଦେଖା କରୁଥିବେ ସେମାନଙ୍କୁ ବି ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି ନିହାତି ନିଶ୍ଚୟ ନିଶ୍ଚୟ କାରଣ ସମସ୍ୟା ହେଉଛି କ'ଣ କହିଲେ ମ୍ୟାଡ଼ାମ୍ ଅଣ୍ଡା ବହୁତ ଗୁଡ଼ିଏ ସାପ ନାଗ ହଉ ତମ୍ପ ହଉ ଧଣ୍ଡ ହଉ ଏମାନେ କ'ଣ କହନ୍ତି ନା ସାପକୁ ଜଗିକି ରୁହନ୍ତି ଅଣ୍ଡାଟାକୁ ଯେମିତି ଅଜଗର ବାହିରା ଜଗିକି ରୁହନ୍ତି ପୁରା କଣ୍ଟିନ୍ୟୁଅସ୍ ଅଣ୍ଡା ଫୁଟିଲା ପର୍ଯ୍ୟନ୍ତ ମାନେ ଜଗିକି ରୁହନ୍ତି ତେଣୁ ଅଣ୍ଡା ଅଛି ମାନେ ସାପଟି ଥିବାର ବହୁତ ସମ୍ଭାବନା ହଁ ଢାମଣା ସାପ ଇତ୍ୟାଦି ସାପ ସେମାନେ ଅଣ୍ଡାକୁ ଦେଇଦେଇ ଅଟୋମେଟିକ୍ ପଳାନ୍ତି ଆଉ ରୁହନ୍ତିନି କିନ୍ତୁ ନାଗ ବା ତମ୍ପ ଏଇ ଯେତେ ସାପମାନେ ପୁରା ତା ପାଖେ ଥିବେ ତାମାନେ ଆମେ ସବୁବେଳେ ଅଣ୍ଡା ଅଛି ମାନେ ଆମେ ଗୋଟେ ସାପର କଞ୍ଚାଣ୍ଡ ଆମର ରହିଲା ଆମ ପାଖକୁ ସେ ଆସୁନି ସେ କିନ୍ତୁ ଅଣ୍ଡାକୁ ଜଗି ରହିଛି ତାର ଅଣ୍ଡା ଫୁଟିବାର ଦିନେ ଦିନେ ଥିବ ବା ଇନ୍ଷ୍ଟିଙ୍କ୍ଟ ସେ ତାର ଛାଡ଼ି ପଳେ କାରଣ ସେ ଭୋକିଲା ଥାଏ ତା ନିଜ ଛୁଆକୁ ମଧ୍ୟ ଖାଇଦେବାର ସମ୍ଭାବନା ଥାଏ ପ୍ରାୟ ସାପ ସେମିତି ସବୁ କରନ୍ତି ସେଇ ଟାଇମ୍ରେ କ'ଣ ହେବ ନା ଏଇ ସାପଟି ତାପରେ ଛୁଆ ତେଳେ ବାହାରିବେ ଦେଖନ୍ତୁ କବାଟ ତେଳେ ସିନା ବଡ଼ ସାପଟେ ପଶିପାରିବୁନି ଏଇଟା ଖୋଲାରେ ସେ କହିଲେ ଆମ ଗ୍ରିଲ୍ ପଟେ ମେନ୍ ଗେଟ୍ ପଟେ ପଶିଛି ଏତେ ବଡ଼ ସାପଟେ କେବେ କବାଟ ତେଳେ ପଶିପାରିବନି କିନ୍ତୁ ତାର ଛୁଆ ତ ଗୋଟେ ନାଗ ସାପଟେ ଛୁଆ ହାର୍ଡ଼ଲି ଗୋଟେ ଫୁଟ ଲମ୍ବା ହେଉଛି ଆମର କାଣିଆ ଗୋଟେ ମୋଟା ବି ହେଉନି ଅଣ୍ଡାରୁ ଯେତେବେଳେ ବାହାରୁଛି ତ ସେଇ ଟାଇମ୍ରେ ସିଏ ଟିକେ କବାଟ ତେଳେ ଫାଙ୍କା ତେଳେ ଆରାମସେ ପଶିଯିବ ତେଣୁକରି ଆମକୁ ବାଡ଼ି ବଗିଚା ଥର ସଫା ନିହାତି କରିବା ଦରକାର ବର୍ଷା ପୂର୍ବରୁ ବର୍ଷା ତ ଆରମ୍ଭ ହୋଇଗଲାଣି ଏବଂ ଚାରିପଟ ସଫା ରଖିଲେ ସୁବିଧା ମାନେ ସାପଟେ ଆସିଲେ ଲୁଚିବାକୁ ଜାଗା ପାଇବନି ଆଉ କାହାର ଅଣ୍ଡା ଥିବ ଦେଖାଯିବ ଅଣ୍ଡାକୁ ନଷ୍ଟ କରନ୍ତୁ ନାହିଁ ଅଣ୍ଡାକୁ ଫଟେଇ ଦେଲେ ପୁରା ଏଣ୍ଟାୟର ଜେନେରେସନ ତାଙ୍କ ନଷ୍ଟ ହୋଇଗଲା ସେମାନେ କହିଲେ ଆମେ ଅଣ୍ଡା ନେଇ ଆସିବୁ ପାଇଁ ଚାହିଁବି ଯଦି କିଛି ଜଟିଳ ପରିସ୍ଥିତି ସୃଷ୍ଟି ହୁଏ ଘରୋଇ ପଦ୍ଧତିରେ ଲୋକମାନେ କେମିତି ତାକୁ ସାମ୍ନା କରିପାରିବେ ବା ସାପକୁ କିଛି ସମୟ ପାଇଁ ଅନ୍ତତଃ ଅଟକେଇ ରଖିପାରିବେ ଯେମିତି ଆପଣ କହୁଥିଲେ ଯେ ଆପଣ ପରାମର୍ଶ ଗତକାଲି ଦେଇଥିଲେ ଯେ ଯାହା ଯଦି ହେଡ୍ ସ୍ପ୍ରେ ଅଛି କି କିଛି ଯଦି ସ୍ପ୍ରେ ଅଛି ତାକୁ ୟୁଜ୍ କରିବା ପାଇଁ ଆପଣଙ୍କର ପରାମର୍ଶ ରହିଥିଲା ଏମିତି କିଛି ଆଉ ସଜେସନ୍ ଦେବେ ଲୋକଙ୍କୁ ସଂକ୍ଷେପରେ ଉତ୍ତର ନେବା ପାଇଁ ଚାହିଁବେ ଶେଷ ଉତ୍ତର ଯେ ମନେକର କେଉଁଠି କେହି ନାହାନ୍ତି ସ୍ନେକ୍ ହେଲ୍ପ ପାଇଁ ସାପ ଧରିଲେ କେହି ବି ନାହାନ୍ତି ସପୋଜ୍ ଆପଣଙ୍କ ଘରେ ସାପ ପଶିଲା ଆପଣ କେମିତି ତାକୁ ଘରୁ ବାହାର କରିବେ ଗୋଟେ ବଡ଼ ବାଡ଼ି ଧରିବେ ବଡ଼ ବାଡ଼ି ମାନେ ଆମର ଘର ଝାଡ଼ୁ ଯେଉଁ ଫୁଲ ଝାଡ଼ୁ କରନ୍ତି 8-9 ଫୁଟ ଲମ୍ବା ଏତେ ଲମ୍ବା ଝାଡ଼ୁ ତାର ଗୋଟେ ପଟେ ଗୋଟେ ପୁରୁଣା କପଡ଼ା ବାନ୍ଧିଦେଲେ କପଡ଼ାକୁ ଫିନାଇଲ୍ ଜୁଡ଼ୁବୁଡ଼ୁ କରି ଭିଜେଇ ଦେଲେ ତାହେଲେ କ'ଣ ହେବ ନା ଆମେ ସାପଟରୁ 8-10 ଫୁଟ ଦୂରରେ ରହିଲେ ତାପରେ ସାପ ପାଖକୁ ଦେଖାନ୍ତୁ ଦେଖେଇଲେ ସେ ଫିନାଇଲ୍ ଗନ୍ଧରେ ସେ ବ୍ୟାକ୍ କରିକରି ଯିବ ବ୍ୟାକ୍ କରି ଗଲାବେଳକୁ ଆପଣ ଦୂରରେ ରହିଲେ ଟିକେ ଜୋତା ବି ପିନ୍ଧିଥିବେ ସାପ କେବେ ଗୋଡ଼େଇକି ଡେଇଁକି ଆମ ପାଖକୁ ପଳେଇ ଆସିବନି 10 ଫୁଟ ସେ ଫିନାଇଲ୍ ଗନ୍ଧରେ ସେ ବ୍ୟାକ୍ କରିକରି ଯିବ ତାହେଲେ ଆପଣ ଧୀରେ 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 ତାକୁ ଗାଇଡ଼ କରିକରି ଚାହିଁଲେ ବାହାର କରିଦେଇପାରିବେ କିନ୍ତୁ ସମସ୍ୟା ହେଲା ଏଠି କ'ଣ ସେପଟୁ ବାହାର କିଛି ଆଉ କେଉଁଠି ପଶିବ ଆଉ କେଉଁ ଘରେ ପଶିବ ତେଣୁ ତା ପୂର୍ବରୁ ସେ ଘର ମଧ୍ୟ ଆପଣ ଚାହିଁଲେ ବନ୍ଦ କରିପାରିବେ କିନ୍ତୁ ଏସବୁ କରିବା ଭିତରେ ସାପଟି ଫଣା ଟେକିଲା ପୁଣି ଆପଣ ଡରିକି ଦିଏ ଆପଣଙ୍କ ହାତରୁ ସେ ବାଡ଼ିଟି ଖସିଗଲା କାରଣ ସବୁ ଲୋକଙ୍କର ଡରର ପରିମାଣ ଅଲଗା ଅଲଗା ଥାଏ କିନ୍ତୁ ଏଇଟା ଗୋଟେ ଛୋଟିଆ ଉପାୟ ଯେଉଁଟାକି ଆପଣ ନିଜେ ମଧ୍ୟ ଘରୁ ସାପଟିକୁ ବାହାର କରିଦେଇପାରିବେ ନିହାତି ବିଚଳିତ ହୁଅନ୍ତୁ ନାହିଁ ସାବଧାନ ହୁଅନ୍ତୁ ସତର୍କ ହୁଅନ୍ତୁ ଏବଂ ବୁଦ୍ଧି ଉପାୟ ମଧ୍ୟ ବ୍ୟବହାର କରନ୍ତୁ ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଶ୍ରୀଯୁକ୍ତ ମଲ୍ଲିକ ଆମ ସହିତ ଥିଲେ ଶୁଭେନ୍ଦୁ ମଲ୍ଲିକ ସମ୍ପାଦକ ସ୍ନେକ୍ ହେଲ୍ପଲାଇନ୍ର ଯିଏକି ଆମ ସହିତ ଅଧିକ ଆଲୋଚନା କରୁଥିଲେ ଘରେ ଯଦି ସାପ ବାହାରୁଛି କ'ଣ କରିବେ ଏଇଥିପାଇଁ ଆଲୋଚନା ଥିଲା ଗତକାଲିର ଘଟଣା ଉପରେ ଗତକାଲିର ଘଟଣାକୁ ଆଧାର କରିକି ଫ୍ରିଜ୍ରେ 6 ଫୁଟ ଲମ୍ବର ଗୋଟିଏ ସାପ ବାହାରିଛି ଏଭଳିଆ ଦୃଶ୍ୟ ଦେଖିବାକୁ ମିଳିଛି ଭୁବନେଶ୍ୱର ଶୈଳଶ୍ରୀ ବିହାର ଅଞ୍ଚଳରେ ଗଙ୍ଗାଧର ମିଶ୍ର ନାମକ ଜଣେ ବ୍ୟକ୍ତିଙ୍କ ଘରେ
ଗତକାଲି ଏମିତିଆ ଗୋଟେ ବଡ଼ ସାପ ଉଦ୍ଧାର କରାଯାଇଛି। ପାଖାପାଖି 2 ଘଣ୍ଟିଆ ରେସ୍କ୍ୟୁ ଅପରେସନ୍ ମଧ୍ୟ ଏହାକୁ ନେଇ ଚାଲିଥିଲା।